ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିକୁନ, ଆପଣମାନଙ୍କୁ ଓଡ଼ିଶା ଶିକ୍ଷାଳୟକୁ ସ୍ୱାଗତ। ଏବେ ଯେଉଁ କଣ୍ଟେଣ୍ଟ ଅଛି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର 2021ରେ ଯେଉଁ ସିଲାବସ୍ର ଓଡ଼ିଆରେ ଅଛି ଲେଖକଙ୍କର ଲେଖା, ଏଇ ଚାପ୍ଟରରେ ଆମେ ଏଇ କ୍ଲାସ୍ରେ ଆମେ କ'ଣ କରିବା ନା ୟାକୁ ପଢ଼ିବା। ଏଇ ଲେଖକଙ୍କର ଲେଖା ମଧ୍ୟ ଆପଣଙ୍କର ସିଟି, ବିଇଡ଼ି, ଓଟିଇଟି, ଓଏସ୍ଏସ୍ଟିଇଟି, ଏଥିରେ ଅଦର ଏକ୍ଜାମ୍ ଯେଉଁଗୁଡ଼ାକ ଆମର ଅଛି ସେଥିରେ ମଧ୍ୟ ଲେଖକଙ୍କର ଲେଖା ପଡ଼ୁଛି। ତେଣୁ ଏଇ ସିଲାବସ୍ରେ ଯେଉଁ ରହିଛି 7 ଜଣ ଲେଖକଙ୍କର ଯେଉଁ ଲେଖା ବିଷୟରେ ଆମେ କ'ଣ କରିବା ନା ଆଲୋଚନା କରିବା। ଠିକ୍ ଅଛି, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଦେଖ, ଷ୍ଟାର୍ଟ କରିବା ଭିଡ଼ିଓଟି। ଆମର ଯେଉଁ ହାଇସ୍କୁଲ ରହିଲା, ତା ସିଲାବସଟା କ'ଣ ଦେଇଛି ନା ଏଇଠି ଦେଖନ୍ତୁ। ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଫକୀରମୋହନ ସେନାପତି, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି, ଏଇ 7 ଜଣଙ୍କୁ ନେଇକିରି ଆମେ କ'ଣ କରିବା ନା ସିଏ ଯେଉଁ ତାଙ୍କ କଲମ ମୁନରୁ ଉଦ୍ଧୃତ ଲେଖା ଗୁଡ଼ିକୁ ଆମେ କ'ଣ କରିବା ନା ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ସେଇ ପୁସ୍ତକ ଗୁଡ଼ିକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ଏହା ବାଦ କ'ଣ କରିବା ନା ମୁଁ 30ଟା କୋଶ୍ଚିନ୍ ନିଜ ମନରୁ ଲେଖିଛି, ତାକୁ ନେଇକିରି ଆମେ ଡିସ୍କସନ୍ କରିବା ଏବଂ ଆଲୋଚନା ମାଧ୍ୟମରେ ମଧ୍ୟ ମନେ ରଖିପାରିବା। ଦେଖନ୍ତୁ, ପ୍ରଥମ ଆମର ରହିଲେ କିଏ ନା ଆଦିକବି ଶୂଦ୍ରମୁନି। ଆଦିକବି ବା ଶୂଦ୍ରମୁନି ସାରଳା ଦାସ ତାଙ୍କୁ ଆମେ କହୁଛେ। ଇଏ ହେଉଛନ୍ତି ଆମର ସାରଳା ଦାସ। ଠିକ୍ ଅଛି, ତାଙ୍କ ଦ୍ୱାରା ଯେଉଁ ପୁସ୍ତକ ଗୁଡ଼ିକୁ ସେ ଲେଖିଥିଲେ, ଆମେ ଦେଖନ୍ତୁ ଆଲୋଚନା କରିବା। ଗୋଟେ ହେଉଛି ଓଡ଼ିଆ ମହାଭାରତ, ବିଲଙ୍କ ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ଏଇ ଚାରୋଟି ବ୍ୟତୀତ କ'ଣ କରିଛନ୍ତି ନା ଅଲଗା ପୁସ୍ତକ ଗୁଡ଼ିକ ମଧ୍ୟ ସେ ଲେଖିଛନ୍ତି, କିନ୍ତୁ ଏଇ ଚାରୋଟି ଆମର କ'ଣ ହେଉଛି ନା ପରୀକ୍ଷା ପାଇଁ ଉପଯୋଗୀ। ଏଠି ଆମେ ଯଦି ଫାଷ୍ଟ ଏଇତକ ଚାରିଟା ତ ଆମକୁ ମନେ ରଖିବା ପାଇଁ ଟିକେ ଅସୁବିଧା ଯଦି ବି ହେଉଛି, ଭିଡ଼ିଓଟିକୁ ଷ୍ଟପ୍ କରିକି କ'ଣ କରିବା ନା ଶୂଦ୍ରମୁନିଙ୍କର ଯେଉଁ ପୁସ୍ତକ ଗୁଡ଼ିକୁ ମୁଁ ଆଲୋଚନା କଲି, ଆପଣମାନେ ଖାତାରେ ଲେଖି ନିଅନ୍ତୁ। ତାପରେ ଆସିଲେ ଅତିବଡ଼ି ଜଗନ୍ନାଥ ଦାସ। ସିଏ 1491 ମସିହାରେ ଜନ୍ମଗ୍ରହଣ କରି 1550 ମସିହାରେ କ'ଣ କରିଥିଲେ ନା ମୃତ୍ୟୁବରଣ କରିଥିଲେ। ସିଏ ଯେଉଁ ପୁସ୍ତକ ଗୁଡ଼ିକୁ ରଚନା କରିଛନ୍ତି, ସେଥିମଧ୍ୟରୁ ମୁଁ କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ପୁସ୍ତକ ଗୁଡ଼ିକ ଲେଖିଛି, ଦେଖି ନିଅନ୍ତୁ। ପ୍ରଥମେ ରହିଲେ ଭାଗବତ, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ଗଜସ୍ତୁତି, ତୁଳାଭିଣା। ୟା ବ୍ୟତୀତ ମଧ୍ୟ ଆହୁରି କିଛି ପୁସ୍ତକ ରହିଯାଇଛି, ମୁଁ ଲେଖି ନାହିଁ, କିନ୍ତୁ ଏତିକି କୋଶ୍ଚିନ୍ ଆମର କ'ଣ କରିବ ନା ଏକ୍ଜାମ୍ ପାଇଁକା ଉପଯୋଗୀ ହେବ। ତାପରେ ଦେଖନ୍ତୁ, ଆମର ଆସିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। 1670 ଖ୍ରୀଷ୍ଟାବ୍ଦରେ ସିଏ ଜନ୍ମଗ୍ରହଣ କରି 1740 ମସିହାରେ ସେ କ'ଣ କରିଥିଲେ ନା ମୃତ୍ୟୁବରଣ କରିଥିଲେ। ଏବଂ ତାଙ୍କ ଦ୍ୱାରା ଯେଉଁ ପୁସ୍ତକ ଗୁଡ଼ିକୁ ରଚନା ହେଇଛି, ବୁଝିହେଲା ତ, ସେଗୁଡ଼ାକ ଆମେ ଦେଖିବା। ପ୍ରଥମେ ହେଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ପ୍ରେମ ସୁଧାନିଧି, ଲାବଣ୍ୟବତୀ, ଅବନା ରସତରଙ୍ଗ, ସୁଭଦ୍ରା ପରିଣୟ, ବ୍ରଜଲୀଳା, ରାସଲୀଳା, କଳା କୌତୁକ, ସତୀଶ ବିଳାସ, ରସିକ ହାରାବଳୀ, ଦମୟନ୍ତୀ ବିଳାସ, ପଦ୍ମାବତୀ ପରିଣୟ। ଠିକ୍ ଅଛି, ଏତିକି ତାଙ୍କ ତାଙ୍କ କଲମ ମୁନରୁ ଏତିକି ଆସିନାହିଁ, ଆ ବ୍ୟତୀତ ମଧ୍ୟ ଅଛି, କିନ୍ତୁ ଯେତିକି ବି ପୁସ୍ତକର ନାଁ ମୁଁ ଲେଖିଛି, ସେଇଟା ପରୀକ୍ଷା ପାଇଁକା ବହୁତ ଉପଯୋଗୀ। ଆପଣମାନେ ଖାତାରେ ମଧ୍ୟ ଲେଖି ଦିଅନ୍ତୁ। ୟା ପରେ ଆମର ଆସିଲେ ସନ୍ଥକବି ଭୀମ ଭୋଇ, ଯିଏକି 1850 ମସିହାରେ ଜନ୍ମଗ୍ରହଣ କରି 1895 ମସିହାରେ ସେ କ'ଣ କରିଥିଲେ ନା ମୃତ୍ୟୁବରଣ କରିଥିଲେ। ସିଏ କ'ଣ କ'ଣ ପୁସ୍ତକ ଗୁଡ଼ିକୁ ରଚନା କରିଛନ୍ତି, ଟିକେ ଦେଖି ନିଅନ୍ତୁ। ପ୍ରଥମେ ହେଲା ଶ୍ରୁତି ନିଷେଧ ଗୀତା, ସ୍ତୁତି ଚିନ୍ତାମଣି, ଶ୍ରୀ ଶ୍ରୀ ନିର୍ବୋଧ ସାଧନ, ଅଷ୍ଟକ ବିହାରୀ ଗୀତା, ଆଦି ଅନ୍ତ ଗୀତା, ବ୍ରହ୍ମ ସଂଯୁକ୍ତ ଗୀତା, ବ୍ରହ୍ମ ନିରୂପଣ ଗୀତା, ଚଉତିଶା ମଧୁଚକ୍ର, ପଦ୍ମକଳ୍ପ, ଭଜନମାଳା, ଶିଶୁବେଦ, ଆଠ ଭଜନ। ବୁଝିହେଲା ତ? ଟିକେ ମନେ ରଖନ୍ତୁ। ୟା ପରେ ଆସିଲେ ଆମର ବ୍ୟାସକବି ଫକୀରମୋହନ ସେନାପତି। ସିଏ 1843 ମସିହାରେ ଜନ୍ମଗ୍ରହଣ କରି 1918 ମସିହାରେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ଏବଂ ସିଏ ଆମ ପାଇଁ ଲେଖି ଯାଇଥିବା ପୁସ୍ତକ ଆମେ ତାକୁ ଟିକେ ଦେଖିଦେବା। ତାଙ୍କର ପ୍ରଥମତଃ ଏଇ ଚାରୋଟି, ବୁଝିହେଲା, ଏଇ ଚାରୋଟି ତାଙ୍କର ହେଉଛି କ'ଣ ଉପନ୍ୟାସ, ଯେଉଁଟାକି ଆମେ ସମସ୍ତେ ଜାଣିଛେ ଏବଂ ଆମର ଏକ୍ଜାମରେ ମଧ୍ୟ ପଡ଼େ, ଯେଉଁଟାକି 6 ମାଣ 8 ଗୁଣ୍ଠ, ଲଛମା, ପ୍ରାୟଶ୍ଚିତ, ମାମୁଁ। ଏଇ ଚାରୋଟି ଔପନ୍ୟାସ ତାଙ୍କର କ'ଣ ହେଇଥିଲା ନା ବହୁତ ଭଲ ପୁସ୍ତକ। ଏବଂ ୟା ଉପନ୍ୟାସ ୟା ବ୍ୟତୀତ ସେ ଯେଉଁ ପୁସ୍ତକ ଗୁଡ଼ିକୁ ରଚନା କରିଥିଲେ, ସେଗୁଡ଼ାକ ମଧ୍ୟ ଆମେ ଦେଖିନେବା, ଯେଉଁଟାକି ସୁନା ବୋହୂ, ଡାକମୁନ୍ସି, ରାଣ୍ଡିପୁଅ ଅନ୍ତା, ବଗଲା ବଗୁଲି, ପେଟେଣ୍ଟ ମେଡ଼ିସିନ, ଅଜାନାତି କଥା, ଅଧର୍ମବିତ୍ତ, ରେବତୀ। ୟା ବ୍ୟତୀତ ଆଉ ମଧ୍ୟ ଅଛି, ଦେଖନ୍ତୁ କ'ଣ ନା ପାଠୋଇ ବୋହୂ, ଗାରୁଡ଼ି ମନ୍ତ୍ର, ବିରୋଇ ବିଶାଳ, ସଭ୍ୟ ଜମିଦାର, ଧୂଳିଆ ବାବା, ମାଧବ ମହାନ୍ତିଙ୍କ ସୁନାକନ୍ୟା, ମୌନା ମୌନି, ବାଲେଶ୍ୱରୀ ପଙ୍ଗାଲୁଣ, ବାଲେଶ୍ୱରୀ ରାହାଜାନୀ, ପୁନର୍ମୁଷି କୋଭବ, କାଳିକା ପ୍ରସାଦ ଗୋରାପ, କମଳା ପ୍ରସାଦ ଖୋରାପ। ଏସବୁ ପୁସ୍ତକ ସିଏ କ'ଣ କରିଥିଲେ ନା ରଚନା କରିଥିଲେ। ୟା ପରେ ଆସୁଛନ୍ତି ଆମର କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ବୁଝିହେଲା ନା ନାହିଁ? ଗୋପାଳ ଚନ୍ଦ୍ର ପ୍ରହରାଜ 1874ରୁ 1945 ମସିହା ତାଙ୍କର, ଏଇଟା ହେଉଛି ତାଙ୍କର ଜନ୍ମ, ଏଇଟା ହେଉଛି ତାଙ୍କର ମୃତ୍ୟୁ। ସିଏ ଯେଉଁ ପୁସ୍ତକ ଗୁଡ଼ିକୁ ରଚନା କରିଥିଲେ, ସେଇଟା ଦେଖନ୍ତୁ। ତାଙ୍କର ବହୁତ ପ୍ରଥମତଃ ଯେଉଁ ଆମର ଦେଇଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଏଇ ଯେଉଁ ଡିକ୍ସନାରୀଟି ସେ ଲେଖିବା ପାଇଁକା ବହୁତ ଚେଷ୍ଟା କରିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ବହୁତ ଦିନ ପରିଶ୍ରମ ସେ କରିକି ତାର ସଫଳ ହୋଇଛନ୍ତି। ତା ବ୍ୟତୀତ ଯେଉଁ ପୁସ୍ତକ ଗୁଡ଼ିକୁ ରଚନା ସିଏ କରିଛନ୍ତି, ସେଥିମଧ୍ୟରୁ ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଦୁନିଆର ହାଲଚାଲ, ବାଇ ମହାନ୍ତି ପାଞ୍ଜି, ଆମ ଜେଜେବାପାଙ୍କ କାହାଣୀ, ନନାଙ୍କ ବସ୍ତାନି, ସ୍ୱପ୍ନାୟ ରାଜଯୋଗ, ବାଇ ନନାଙ୍କ ବିଜୁଳି, ଆମ ଘରର ହାଲଚାଲ। ୟା ଏଇ ଯେଉଁ ଭାଷା ଓଡ଼ିଆ ଭାଷାକୋଷ ବ୍ୟତୀତ ସେ କ'ଣ କରିଥିଲେ ନା ଏଗୁଡ଼ିକ ସେ ପୁସ୍ତକ ରଚନା କରିଥିଲେ। ୟା ପରେ ଆସୁଛନ୍ତି ନା ଗୋପୀନାଥ ମହାନ୍ତି, ଯିଏକି 1914 ମସିହାରୁ 1991 ମସିହା ପର୍ଯ୍ୟନ୍ତ ଲେଖାଲେଖି ତାଙ୍କର କରିଥିଲେ ଏବଂ ଇଏ ହେଉଛନ୍ତି ଓଡ଼ିଶା ପୁସ୍ତକ ଏକାଡେମୀରୁ ମଧ୍ୟ ସେ କ'ଣ କରିଛନ୍ତି ନା ପୁରସ୍କୃତ ହୋଇଛନ୍ତି। ଏବଂ ତାଙ୍କ କଲମ ମନରୁ ନିଃସୃତ ଯେଉଁ ଲେଖା ଗୁଡ଼ିକ ଆମର ରହିଲା, ସେଗୁଡ଼ାକ ଆମେ ଟିକେ ଦେଖିନେବା କ'ଣ କ'ଣ ଅଛି ନା ପ୍ରଥମେ ଆସିଲା ଦାନା ପାଣି, ହରିଜନ, ପରଜା, ଅମୃତର ସନ୍ତାନ, ଏଇଟା ରହୁର ଛାୟା ହେଇଯାଇଛି, ସରି, ଏଇଟା ରାହୁର ଛାୟା, ଦାଦା ବୁଢ଼ା, ମାଟି ମଟାଳ, ସପନ ମାଟି, ମେରିଆ, ଦୁଇ ପତ୍ର, ବୁନ୍ଦାଏ ପାଣି, ଲୟ ବିଲୟ। ୟା ପରେ ଆଉ ମଧ୍ୟ ଅଛି, ଦେଖନ୍ତୁ, ମନ ଗହୀର ଚାଷ, ଶରତ ବାବୁଙ୍କ ଗଳି, ମନର ନିଆଁ ଓ ଚିଲପୁରୀ, କିଛି କହିବାକୁ ଚାହେଁ, ଦିଗ ଦିଗ ଦିହୁଡ଼ି, ଆକାଶ ସୁନ୍ଦରୀ, ତନ୍ତ୍ରିକାର, ଶିବ ଭାଇ, ଅପହଞ୍ଚ, ପାହାନ୍ତା, ଜାନକାମା, ଅନଳ ନଳ। ୟା ବ୍ୟତୀତ ସେ କ'ଣ କରିଥିଲେ ନା କିଛି ଗଳ୍ପ ମଧ୍ୟ ଲେଖିଥିଲେ। ସେଇଟା ମୁଁ ଲେଖି ନାହିଁ, କହିଦେଉଛି, ମନେ ରଖିବ, ଯେଉଁଟାକି ହେଉଛି ଘାସର ଫୁଲ, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ରଣଧନ୍ଦୋଳ, ଗୁପ୍ତ ଗଙ୍ଗା, ନା ମନେ ନାହିଁ, ଉଡ଼ନ୍ତା ଖଇ ଇତ୍ୟାଦି ତାଙ୍କର କଲମ ମନରୁ ନିଃସୃତ ଗଳ୍ପ ଗୁଡ଼ିକ। ୟା ପରେ ଆମେ କ'ଣ କରିବା ନା ମୁଁ ଯେଉଁ କହୁଥିଲି, ଆମେ ଯେଉଁ ଏତକ ମନେ ତ ଆମେ ଆଲୋଚନା କରିବା ଭିତରେ ଯେତିକି ମନେ ରହିଥିବ ଥିବ ଏବଂ ଆପଣମାନେ କ'ଣ କରିବେ ନା ଖାତାରେ ଲେଖକଙ୍କର ଯେଉଁ ଲେଖା ଗୁଡ଼ାକ ଲେଖି ନିଅନ୍ତୁ ଏବଂ ଆମେ ଏଇନା ବର୍ତ୍ତମାନ 30ଟା କୋଶ୍ଚିନ୍ ଆଲୋଚନା କରିବା। ଆଲୋଚନା କଲେ ମଧ୍ୟ ଆମର କିଛି ମନେ ରହିଯିବ। ଠିକ୍ ଅଛି, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆମର କହିଲା, କେଉଁଟି ସାରଳା ଦାସଙ୍କର ଲେଖା? ତାହେଲେ ଆମର ଯେଉଁ ଅଛି ସାରଳା ଦାସଙ୍କର ଲେଖା, ଅପସନ୍ ଅଛି ଚାରିଟା, ଚଣ୍ଡୀ ପୁରାଣ, ଲାବଣ୍ୟବତୀ, ତୁଳାଭିଣା, ପଦ୍ମକଳ୍ପ। ତାହେଲେ ଆମର 1 ନମ୍ବରର ଏ ଆନ୍ସରଟା ହେଉଛି ଠିକ୍, ଚଣ୍ଡୀ ପୁରାଣ। ତାହେଲେ ଅନ୍ୟ ଗୁଡ଼ାକ ମଧ୍ୟ ଆମେ ଆଲୋଚନା କରିଦେବା, ଯେଉଁଟାକି ଲାବଣ୍ୟବତୀ କିଏ ଲେଖିଥିଲେ ନା ଉପେନ୍ଦ୍ର ଭଞ୍ଜ। ଲାବଣ୍ୟବତୀ କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ। ତୁଳାଭିଣା ଲେଖିଛନ୍ତି ଜଗନ୍ନାଥ ଦାସ। ପଦ୍ମକଳ୍ପ ଲେଖିଛନ୍ତି ଭୀମ ଭୋଇ। ଠିକ୍ ହେଲା। ତାପରେ ଦେଖିବା 2 ନମ୍ବର, ଭାଗବତ ଟୁଙ୍ଗିରେ ସନ୍ଧ୍ୟା କିଏ ଲେଖିଥିଲେ? ଅପସନ୍ ହେଲା ସାରଳା ଦାସ, ଫକୀରମୋହନ ସେନାପତି, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି। ତାହେଲେ ଆମର 2 ନମ୍ବର ଉତ୍ତର କ'ଣ ହେଉଛି ନା ଗୋପାଳ ଚନ୍ଦ୍ର ପ୍ରହରାଜ, ଠିକ୍, ସି ଆନ୍ସର କରେକ୍ଟ। ଠିକ୍ ଅଛି। ତାପରେ ଦେଖନ୍ତୁ 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ରେ କିଏ କେଉଁ କବିଙ୍କୁ କବି ସମ୍ରାଟ ଆଖ୍ୟା ଦିଆଯାଇଛି? ଆମେ ସମସ୍ତେ ଜାଣିଛେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଠିକ୍ ଅଛି। କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ, ଆମେ ସମସ୍ତେ ଜାଣିଛେ। ୟା ପରେ ପଢ଼ିବା 4 ନମ୍ବର। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ହେଉଛି ପ୍ରାୟଶ୍ଚିତ। ପ୍ରାୟଶ୍ଚିତ ଔପନ୍ୟାସର ଔପନ୍ୟାସିକ କିଏ? ଆମେ ଜାଣିଛେ, ଏବେ ଆଲୋଚନା କରୁଥିଲେ, କିଏ ନା ଆମର ଫକୀର ମୋହନ ସେନାପତି। ଠିକ୍ ଅଛି। ସେ ଯେଉଁ ଚାରିଟା ଉପନ୍ୟାସ କ'ଣ କ'ଣ ଲେଖିଥିଲେ? 6 ମାଣ 8 ଗୁଣ୍ଠୁ, ଲଛମା, ପ୍ରାୟଶ୍ଚିତ, ମାମୁଁ, ଏ ଯେଉଁ ଚାରୋଟି ଉପନ୍ୟାସ ଲେଖିଥିଲେ, ସେଥିମଧ୍ୟରୁ ଗୋଟେ ଦେଇଛି ପ୍ରାୟଶ୍ଚିତ। ଠିକ୍ ଅଛି। ଏଇଟା ହେଲା 4 ନମ୍ବରର ରାଇଟ୍ ଆନ୍ସର। କେଉଁଟା? ଫକୀର ମୋହନ ସେନାପତି। ତାପରେ ଦେଖନ୍ତୁ 5 ନମ୍ବର। 5 ନମ୍ବର ହେଉଛି କ'ଣ ନା ପଦ୍ମକଳ୍ପର ରଚୟିତା କିଏ? ପଦ୍ମକଳ୍ପର ରଚୟିତା କିଏ ନା ଚାରିଟା ଅପସନ୍ ଭୀମ ଭୋଇ, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି ଏବଂ ଉପେନ୍ଦ୍ର ଭଞ୍ଜ। ତାହେଲେ 5 ନମ୍ବରର ଠିକ୍ ଉତ୍ତରଟା ଆମର କ'ଣ? ଭୀମ ଭୋଇ ଲେଖିଥିଲେ। ଠିକ୍ ଅଛି, ପଦ୍ମକଳ୍ପ। ତାପରେ ଦେଖନ୍ତୁ 6 ନମ୍ବର। 6 ନମ୍ବର ହେଉଛି କ'ଣ ନା କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଲେଖା? ଚାରୋଟି ଅପସନ୍ ଦେଲା। ପେଟେଣ୍ଟ ମେଡ଼ିସିନ। ପେଟେଣ୍ଟ ମେଡ଼ିସିନ କିଏ ଲେଖିଥିଲେ ନା ଫକୀର ମୋହନ ସେନାପତି। ଆଠ ଭଜନ କିଏ ଲେଖିଥିଲେ? ଭୀମ ଭୋଇ। ଲାବଣ୍ୟବତୀ କିଏ ଲେଖିଥିଲେ? ଉପେନ୍ଦ୍ର ଭଞ୍ଜ। ଆଉ ନନାଙ୍କର ବସ୍ତାନି କିଏ ଲେଖିଥିଲେ? ନନାଙ୍କର ବସ୍ତାନି ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତାହେଲେ 6 ନମ୍ବର ଉତ୍ତର କ'ଣ ହେବ? ନନାଙ୍କର ବସ୍ତାନି। ଠିକ୍ ଅଛି। ତାପରେ ଦେଖନ୍ତୁ 7 ନମ୍ବର। 7 ନମ୍ବର ଦେଲା କେଉଁଟି ଭୀମ ଭୋଇଙ୍କର ଲେଖା? ଠିକ୍ ଅଛି। ଅଜାନାତି କଥା, ନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ନା ସ୍ତୁତି ଚିନ୍ତାମଣି, ନା ଦାନା ପାଣି। ତାହେଲେ ରାଇଟ୍ ଆନ୍ସର ହେଉଛି ଆମର କ'ଣ? ସି, ଯେଉଁଟାକି ଆମର ସ୍ତୁତି ଚିନ୍ତାମଣି। ଆମେ ଦେଖିଦେବା ଏ ଅପସନ୍ ଅଜାନାତି କିଏ ଲେଖିଛନ୍ତି ନା ଫକୀର ମୋହନ ସେନାପତି। ଭାଗବତ ଟୁଙ୍ଗିରେ ସନ୍ଧ୍ୟା କିଏ ଲେଖିଛନ୍ତି ନା ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ସ୍ତୁତି ଚିନ୍ତାମଣି ଭୀମ ଭୋଇ। ଦାନା ପାଣି କିଏ ଲେଖିଛନ୍ତି ନା ଗୋପୀନାଥ ମହାନ୍ତି। ଠିକ୍ ଅଛି। ୟା ପରେ ଆମେ ଆଲୋଚନା କରିବା 8 ନମ୍ବର। 8 ନମ୍ବର ହେଲା ସନ୍ଥ କବି ନାମରେ କିଏ ପରିଚିତ ବା କିଏ ଖ୍ୟାତ? ଆମେ ସମସ୍ତେ ଜାଣିଛେ ସନ୍ଥ କବି ଭୀମ ଭୋଇ। ସନ୍ଥ କବି କିଏ? ଆମର ଭୀମ ଭୋଇ। ତାପରେ 9 ନମ୍ବର ଦେଖିବା। 9 ନମ୍ବର ହେଉଛି ପାହାନ୍ତାର ରଚୟିତା କିଏ? ଗୋପୀନାଥ ମହାନ୍ତି, ନା ଫକୀରମୋହନ ସେନାପତି, ନା ଉପେନ୍ଦ୍ର ଭଞ୍ଜ, ନା ଜଗନ୍ନାଥ ଦାସ? 9 ନମ୍ବର କ'ଣ ଉତ୍ତର ହେବ? ଆମର ହେଉଛି ଗୋପୀନାଥ ମହାନ୍ତି ହେଉଛନ୍ତି ପାହାନ୍ତାର ରଚୟିତା। ତାପରେ ଦେଖନ୍ତୁ 10 ନମ୍ବର। 10 ନମ୍ବର ହେଉଛି ଜଗନ୍ନାଥ ଦାସଙ୍କର ଲେଖାଟି କେଉଁଟି? ମହାଭାରତ, ଭାଗବତ, ପ୍ରେମସୁଧା ନିଧି, ରେବତୀ। ଆମେ ଦେଖିନେବା ମହାଭାରତ। ମହାଭାରତ କିଏ ଲେଖିଛନ୍ତି ନା ସାରଳା ଦାସ ଲେଖିଛନ୍ତି। ଭାଗବତ କିଏ ଲେଖିଛନ୍ତି ନା ଜଗନ୍ନାଥ ଦାସ ଲେଖିଛନ୍ତି। ଆଉ ଦୁଇଟା ଆଲୋଚନା କରିଦେବା। ପ୍ରେମସୁଧା ନିଧି କିଏ ଲେଖିଛନ୍ତି ନା ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ରେବତୀ କିଏ ଲେଖିଛନ୍ତି ନା ଫକୀର ମୋହନ ସେନାପତି ଲେଖିଛନ୍ତି। ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେଲା? ବି, ଭାଗବତ। ତାପରେ ଆମେ କ'ଣ କରିବା ନା 11 ନମ୍ବର ଦେଖିବା। 11 ନମ୍ବର ହେଉଛି କେଉଁଟି ଗୋପୀନାଥ ମହାନ୍ତିଙ୍କର ଲେଖା? ପ୍ରଥମଟା କହିଲା ଅର୍ଥ କୋଇଲି, ଦ୍ୱିତୀୟଟା କହିଲା ହରିଜନ, ସିରେ ରାସଲୀଳା, ଡିରେ ସଭ୍ୟ ଜମିଦାର। ତାହେଲେ 11 ନମ୍ବର ଉତ୍ତରଟା ଆମର କ'ଣ ହେବ? ହରିଜନ ହେବ। ହରିଜନଟା କିଏ ଲେଖିଥିଲେ ନା ଗୋପୀନାଥ ମହାନ୍ତି ଲେଖିଥିଲେ। ତାହେଲେ ଏ ଅପସନରେ ଯେଉଁ ଅର୍ଥ କୋଇଲି ରହିଲା, ଅର୍ଥ କୋଇଲିର ଲେଖକ କିଏ ନା ଜଗନ୍ନାଥ ଦାସ। ରାସଲୀଳାର ଲେଖକ କିଏ ନା ଉପେନ୍ଦ୍ର ଭଞ୍ଜ। ସଭ୍ୟ ଜମିଦାରର ଲେଖକ କିଏ ନା ଫକୀର ମୋହନ ସେନାପତି। ତାହେଲେ ଆମର ଉତ୍ତର ହେଉଛି ହରିଜନ, ଗୋପୀନାଥ ମହାନ୍ତିଙ୍କର ଲେଖା। ତାପରେ 12 ନମ୍ବରକୁ ଯିବା। 12 ନମ୍ବର ଉତ୍ତର ଦେଲା ସତୀଶ ବିଳାସର ରଚୟିତା କିଏ? ଆମେ ଜାଣିଛେ ବିଳାସ ଯେଉଁଠି ଲାଗିଥିବ ତାହେଲେ କିଏ ଆସିବେ ନା ଉପେନ୍ଦ୍ର ଭଞ୍ଜ ଆସିବେ। ଠିକ୍ ଅଛି। ଇଏ ଥିଲା 12 ନମ୍ବରର କ୍ୱେଶ୍ଚିନ୍। ତାପରେ ଆମେ 13 ନମ୍ବର ଦେଖିବା। 13 ନମ୍ବରରେ କ'ଣ କହିଲା ନା ଶୂଦ୍ରମୁନିର ଆଖ୍ୟା କିଏ ପାଇଥିଲେ? ଆମେ ଜାଣିଛେ ଶୂଦ୍ରମୁନି କିଏ? ଶୂଦ୍ରମୁନି ହେଉଛନ୍ତି ସାରଳା ଦାସ। ଠିକ୍ ଅଛି, ଫାଷ୍ଟ ଆମର ଯେଉଁ ପଢ଼ିଥିଲେ। ତାପରେ ଆସିଲା 14 ନମ୍ବର। 14 ନମ୍ବର ହେଉଛି ମାଟି ମଟାଳର ରଚୟିତା କିଏ? ଗୋପୀନାଥ ମହାନ୍ତି, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଗୋପାଳ ଚନ୍ଦ୍ର ପ୍ରହରାଜ। ତାହେଲେ ମାଟି ମଟାଳର ଲେଖକ କିଏ ହେଉଛନ୍ତି ନା ଗୋପୀନାଥ ମହାନ୍ତି ହେଉଛି ରାଇଟ୍ ଆନ୍ସର। ତାପରେ ଦେଖିବା 15 ନମ୍ବର। 15 ନମ୍ବର, ଅତିବଡ଼ି କାହାକୁ କୁହାଯାଏ? ଅତିବଡ଼ି ଜଗନ୍ନାଥ ଦାସ, ଆମେ ଜାଣିଛେ। ଅତିବଡ଼ିର ଆଖ୍ୟା କାହାକୁ ଦିଆଯାଇଛି? ଜଗନ୍ନାଥ ଦାସଙ୍କୁ ଦିଆଯାଇଛି। ତାପରେ କହିଲା 16 ନମ୍ବର, କେଉଁଟି ସାରଳା ଦାସଙ୍କର କୃତି? ମହାଭାରତ, ଭାଗବତ, ଅନଳନଳ, ଲାବଣ୍ୟବତୀ। ତାହେଲେ ରାଇଟ୍ ଆନ୍ସର କେଉଁଟା ନା ମହାଭାରତ। ସାରଳା ଦାସଙ୍କର ହେଉଛି କ'ଣ? ମହାଭାରତ। ତାହେଲେ ଭାଗବତ କିଏ ଲେଖିଛନ୍ତି ନା ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ। ଅନଳନଳ କିଏ ଲେଖିଛନ୍ତି ନା ଗୋପୀନାଥ ମହାନ୍ତି। ଲାବଣ୍ୟବତୀ କିଏ ଲେଖିଛନ୍ତି ନା ଉପେନ୍ଦ୍ର ଭଞ୍ଜ। ଠିକ ହେଲା। ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେଲା ନା ମହାଭାରତ ଆମର ରାଇଟ୍ ଆନ୍ସର। ତାପରେ 17 ନମ୍ବର କହିଲା, କେଉଁଟି ଫକୀରମୋହନ ସେନାପତିଙ୍କର ଲେଖା? ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେବ? ଆମେ ଅପସନ୍ ଗୁଡ଼ାକ ଦେଖିଦେବା। ଦାନା ପାଣି, ସୁନା ବୋହୂ, ବାଇନନାଙ୍କ ବିଜୁଳି, ଅର୍ଥ କୋଇଲି। ତାହେଲେ ଆମେ ଦେଖିଦେବା, ଦାନା ପାଣି କିଏ ଲେଖିଛନ୍ତି ନା ଗୋପୀନାଥ ମହାନ୍ତି ଲେଖିଛନ୍ତି ଦାନା ପାଣି। ସୁନା ବୋହୂ କିଏ ଲେଖିଛନ୍ତି? ସୁନା ବୋହୂ ଲେଖିଛନ୍ତି ଫକୀରମୋହନ ସେନାପତି। ଠିକ ହେଲା। ତାପରେ ସି ନମ୍ବର ହେଉଛି କ'ଣ ନା ବାଇନନାଙ୍କ ବିଜୁଳି। ବାଇନନାଙ୍କ ବିଜୁଳି କିଏ ଲେଖିଛନ୍ତି ନା ଗୋପାଳ ଚନ୍ଦ୍ର ପ୍ରହରାଜ। ଅର୍ଥ କୋଇଲି କିଏ ଲେଖିଛନ୍ତି ନା ଜଗନ୍ନାଥ ଦାସ। ତାହେଲେ ଆମର ଫକୀରମୋହନ ସେନାପତି କ'ଣ ଲେଖିଛନ୍ତି? ସୁନା ବୋହୂ ଲେଖିଛନ୍ତି। ତାହେଲେ ସୁନା ବୋହୂଟା ଆମର ରାଇଟ୍ ଆନ୍ସର। ତାପରେ କହିଲା 18 ନମ୍ବର। 18 ନମ୍ବର କହିଲା, କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର କୃତି? କ'ଣ ନା ଉତ୍ତର ହେଉଛି, ଆମର ଅପସନ୍ ଗୁଡ଼ାକ କ'ଣ ନା ଅମୃତର ସନ୍ତାନ, ଦୁନିଆର ହାଲଚାଲ, ରାସଲୀଳା, ପଦ୍ମକଳ୍ପ। ୟା ମଧ୍ୟରୁ ଆମର ଉତ୍ତର ରହୁଛି କ'ଣ? ବି, ଦୁନିଆର ହାଲଚାଲ। ତାହେଲେ ଏଗୁଡ଼ାକ କିଏ କିଏ ଲେଖିଛନ୍ତି ଟିକେ ମନେ ପକାଇଦେବା। ଅମୃତର ସନ୍ତାନ କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି। ରାସଲୀଳା କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ। ପଦ୍ମକଳ୍ପ କିଏ ଲେଖିଛନ୍ତି? ଭୀମ ଭୋଇ। ବୁଝିହେଲା ନା ନାହିଁ? ତାହେଲେ ଇଏ ଥିଲା ଆମର ରାଇଟ୍ ଆନ୍ସର କେଉଁଟା? ଦୁନିଆର ହାଲଚାଲ କିଏ ଲେଖିଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ 19 ନମ୍ବରଟା ଦେଖିବା। 19 ନମ୍ବରଟା ହେଉଛି କ'ଣ ନା ପୋଡ଼ା କପାଳ କିଏ ଲେଖିଥିଲେ? ଗୋପାଳ ଚନ୍ଦ୍ର ପ୍ରହରାଜ ନା ଉପେନ୍ଦ୍ର ଭଞ୍ଜ ନା ଭୀମ ଭୋଇ ନା ଗୋପୀନାଥ ମହାନ୍ତି? ତାହେଲେ ଆମର ରାଇଟ୍ ଆନ୍ସର କ'ଣ? ଗୋପୀନାଥ ମହାନ୍ତି ହେଉଛନ୍ତି କ'ଣ ପୋଡ଼ା କପାଳର ରଚୟିତା। ସେ ଏଇଟା ହେଉଛି, ପୋଡ଼ା କପାଳ ହେଉଛି ତାଙ୍କର କ'ଣ ଏକ ଗଳ୍ପ। ତାପରେ 20 ନମ୍ବର ଦେଖିବା, ଆଉ 10ଟି ରହିଲା। ଦେଖନ୍ତୁ, 20 ନମ୍ବର, ବ୍ୟାସକବି କାହା ନାଁରେ ପରିଚିତ? ଆମେ ସମସ୍ତେ ଜାଣିଛେ ବ୍ୟାସକବି କିଏ, ଫକୀରମୋହନ ସେନାପତି। ସରିଗଲା। 21 ନମ୍ବର, କେଉଁଟି ଭୀମ ଭୋଇଙ୍କର ଲେଖା? ସପନ ମାଟି, ସଭ୍ୟ ଜମିଦାର, ତୁଳା ଭିଣା, ଭଜନମାଳା। ଏ ଯେଉଁ ଚାରୋଟି ଅପସନ୍ ରହିଲା, ତାହେଲେ ମୁଁ କହି ରଖୁଛି, 1 ନମ୍ବର ଯେଉଁ ସପନ ମାଟି, ସପନ ମାଟି କିଏ ଲେଖିଛନ୍ତି ନା ଗୋପୀନାଥ ମହାନ୍ତି। ସଭ୍ୟ ଜମିଦାର କିଏ ଲେଖିଛନ୍ତି ନା ଫକୀରମୋହନ ସେନାପତି। ତୁଳା ଭିଣା କିଏ ଲେଖିଛନ୍ତି ନା ଜଗନ୍ନାଥ ଦାସ। ତାହେଲେ ଭୀମ ଭୋଇଙ୍କର ଲେଖା ହେଉଛି କ'ଣ? ଭଜନ ମାଳା ହେଉଛି ରାଇଟ୍ ଆନ୍ସର। ତାପରେ ଆସିଲା କ'ଣ ନା 22 ନମ୍ବର। 22 ନମ୍ବର ହେଉଛି କ'ଣ ନା କେଉଁଟି ଗୋପୀନାଥ ମହାନ୍ତିଙ୍କର ଲେଖା? ଗୁପ୍ତଗଙ୍ଗା, ନବବଧୂ, ବୁନ୍ଦାଏ ପାଣି, ଉପରୋକ୍ତ ସମସ୍ତ। ତାହେଲେ ଆମେ ପଢ଼ିଛେ ଗୋପୀନାଥ ମହାନ୍ତିଙ୍କର ଯେଉଁ ଗଳ୍ପ ଗୁଡ଼ିକ, ଗୁପ୍ତଗଙ୍ଗା, ନବବଧୂ, ବୁନ୍ଦାଏ ପାଣି। ତାହେଲେ ଏଥିରେ ହେଉଛି କ'ଣ ସବୁଯାକ ଗୋପବନ୍ଧୁ, ସରି, ଗୋପୀନାଥ ମହାନ୍ତି ଲେଖିଛନ୍ତି। ତେଣୁ ଏଗୁଡ଼ାକ ହେଉଛି ଆମର ରାଇଟ୍ ଆନ୍ସର କ'ଣ ହେବ? ଉପରୋକ୍ତ ସମସ୍ତ। ଠିକ୍ ହେଲା। ତାପରେ ଦେଖିବା 23 ନମ୍ବର। 23 ନମ୍ବରରେ କ'ଣ ହେଲା ନା ଚଉତିଶା ମଧୁଚକ୍ର, ଏ ଚନ୍ଦ୍ର ହେଇଯାଇଛି, ଏଇଟା ମଧୁଚକ୍ର। ଠିକ୍ ଅଛି। ଚଉତିଶା ମଧୁଚକ୍ରର ରଚୟିତା କିଏ? ଆମେ ସମସ୍ତେ ଜାଣିଛେ ଚଉତିଶା ମଧୁଚକ୍ରର ରଚୟିତା କିଏ? ଭୀମ ଭୋଇ। ବୁଝିହେଲା ତ? ତାପରେ ଆସିଲା 24 ନମ୍ବର। 24 ନମ୍ବର ହେଉଛି କେଉଁଠି ଫକୀରମୋହନ ସେନାପତିଙ୍କର ଲେଖା? ତାହେଲେ ଯେଉଁ ଲେଖା ଗୁଡ଼ାକ ଦେଇଛି, ସ୍ୱପ୍ନାୟ ରାଜଯୋଗ, ବ୍ରହ୍ମ ସଂଯୁକ୍ତ ଗୀତା, ଉଡ଼ନ୍ତା ଖଇ, ମୌନା ମୌନି। ତାହେଲେ ପ୍ରଥମ ଅପସନ୍ ଏଟା ହେଉଛି ସ୍ୱପ୍ନାୟ ରାଜଯୋଗ। ସ୍ୱପ୍ନାୟ ରାଜଯୋଗ କିଏ ଲେଖିଛନ୍ତି ନା ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ତାପରେ କହିଲା ବି ଅପସନ୍ ବ୍ରହ୍ମ ସଂଯୁକ୍ତ ଗୀତା। ବ୍ରହ୍ମ ସଂଯୁକ୍ତ ଗୀତା କିଏ ଲେଖିଛନ୍ତି ନା ଭୀମ ଭୋଇ। ହେଲା। ଉଡ଼ନ୍ତା ଖଇ, ଉଡ଼ନ୍ତା ଖଇ କିଏ ଲେଖିଛନ୍ତି ନା ଗୋପୀନାଥ ମହାନ୍ତି। ତାହେଲେ ମୌନା ମୌନି କିଏ ଲେଖିଛନ୍ତି? ଫକୀରମୋହନ ସେନାପତି। ଇଏ ଥିଲା 24 ନମ୍ବରର ଉତ୍ତର। ତାପରେ 25 ନମ୍ବର ଦେଖିବା। 25 ନମ୍ବର ହେଉଛି କେଉଁଟି ଭୀମ ଭୋଇଙ୍କର ଲେଖା? ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ସୁଭଦ୍ରା ପରିଣୟ, ଅଷ୍ଟକ ବିହାରୀ ଗୀତା, ଅମୃତର ସନ୍ତାନ। ଅପସନ୍ ଗୁଡ଼ାକ ଦେଖିଯିବା। ଭାଗବତ ଟୁଙ୍ଗିରେ ସନ୍ଧ୍ୟା କିଏ ଲେଖିଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ। ଭାଗବତ ଟୁଙ୍ଗିରେ ସନ୍ଧ୍ୟା କିଏ ଲେଖିଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ କହିଲା ସୁଭଦ୍ରା ପରିଣୟ। ସୁଭଦ୍ରା ପରିଣୟ କିଏ ଲେଖିଛନ୍ତି? ନା ଉପେନ୍ଦ୍ର ଭଞ୍ଜ। ଆଉ ଅମୃତର ସନ୍ତାନ କିଏ ଲେଖିଛନ୍ତି? ନା ଗୋପୀନାଥ ମହାନ୍ତି। ତାହେଲେ ଭୀମ ଭୋଇଙ୍କର ଲେଖା ହେଉଛି କ'ଣ? ଅଷ୍ଟକ ବିହାରୀ ଗୀତା। ଠିକ୍ ଅଛି, ଇଏ ଥିଲା 25 ନମ୍ବରର ଉତ୍ତର, ଅଷ୍ଟକ ବିହାରୀ ଗୀତା। ତାପରେ ହେଉଛି କ'ଣ ନା 26 ନମ୍ବର। 26 ନମ୍ବର ହେଉଛି ଲକ୍ଷ୍ମୀ ନାରାୟଣ ବଚନିକାର ଲେଖକ କିଏ ବା କିଏ ଲେଖିଥିଲେ? ଠିକ୍ ଅଛି, ଅପସନ୍ ଗୁଡ଼ାକ ନାଥ ମହାନ୍ତି, ନା ସାରଳା ଦାସ, ନା ଜଗନ୍ନାଥ ଦାସ, ନା ଉପେନ୍ଦ୍ର ଭଞ୍ଜ। କିଏ ଲେଖିଛନ୍ତି? ନା ଆମର ସାରଳା ଦାସ ଲେଖିଛନ୍ତି କ'ଣ? ଲକ୍ଷ୍ମୀ ନାରାୟଣ ବଚନିକା। ଠିକ୍ ଅଛି, ଦେଖ ତାହେଲେ ଆଉ ଆମେ ଏଇ 27 ନମ୍ବରଟି ଥାଉ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା? ଉପେନ୍ଦ୍ର ଭଞ୍ଜଙ୍କର ଲେଖା ହେଉଛି ଦମୟନ୍ତୀ ବିଳାସ। ଏଇ ସି ନମ୍ବରଟା ଅପସନ୍ଟା। ଏତିକି ଆମେ କ'ଣ କରୁଛେ ନା ଆଲୋଚନା କରୁଛେ 30ଟା କୋଶ୍ଚିନ୍, ଆଉ 3ଟା କୋଶ୍ଚିନ୍ ମିସ୍ ହେଇଯାଇଛି, ସରି। ଆପଣମାନେ କ'ଣ କରିବେ ନା ଏଇ ଯେଉଁ କୋଶ୍ଚିନ୍ ତକ ଆଲୋଚନା କଲି ଟିକେ ମନ ଦେଇକି ବୁଝିବେ, ଏବଂ ଉପରୋକ୍ତ ଯେଉଁ ଲେଖକମାନଙ୍କର ମୁଁ ବିଷୟରେ ଆଲୋଚନା କଲି, ଏଇ ଲେଖକମାନଙ୍କର କ'ଣ କରିବେ ନା ଯେଉଁ ଲେଖା ଗୁଡ଼ିକ ଅଛି ସେଗୁଡ଼ିକ ଆପଣମାନେ ଖାତାରେ ଲେଖିକି ତାକୁ ମନେ ରଖିବେ ଚେଷ୍ଟା କରିବେ। ଠିକ୍ ଅଛି, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖିଥିବାରୁ thank you. ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।